ହେଲା ରାଣୀ ଏଇଠି ଲୁଚିକି ବସିଛ ମୁଁ ତତେ କେତେ ଆଡ଼େ ଖୋଜି ଆସିନି। ଚାଲେ ଯା ଯମୁନା କୂଳକୁ ପାଣି ଆଣିବାକୁ। ନାଇଁ ମୁଁ ଯିବିନି। କାହିଁକି? ସେ କାହ୍ନା ମତେ ରଖେଇ ବସେଇ ଦଉନି। ସେ ବି ମତେ ଭାରି ହଇରାଣ କରୁଛି। ସେ କାହ୍ନା ଆଜିକାଲି ଭାରି ଦୁଷ୍ଟ ହେଲାଣି। ହେଲେ କଣ ହବ ତା ପ୍ରତି ମନରେ ପ୍ରେମ ବଢି ଚାଲିଛି। ଛାଡେ ତା ପାଇଁ ତ ଆମକୁ ଯମୁନା ମନା ଆଉ। ଯମୁନା ଯିବାକୁ ମତେ ହୋଇଛି